ଜୟ ଜଗନ୍ନାଥ। ଆସନ୍ତୁ ମୋର ପ୍ରିୟ ଦର୍ଶକ ବନ୍ଧୁ, ଅଗଣିତ ଜ୍ଞାନୀ ଭକ୍ତ ସାଧୁ ପଣ୍ଡିତ ଜନେ, ପ୍ରବଚକ ଆଲୋଚକ ଦାର୍ଶନିକ ଭବିଷ୍ୟ ବକ୍ତା ଜନେ। ଆଜି ମୁଁ ଆଲୋଚନା କରିବି ତିନି ମହାପୁରୁଷଙ୍କ ଭବିଷ୍ୟବାଣୀର ରହସ୍ୟମୟ କଥା। ଏ ତିନି ମହାପୁରୁଷ ହେଲେ 1503 ମସିହାରେ ଫ୍ରାନ୍ସରେ ଜନ୍ମଲାଭ କରିଥିବା ନାସ୍ତେଦମସ୍, ଦ୍ୱିତୀୟରେ 1911 ମସିହାରେ ବୁଲଗେରିଆରେ ଜନ୍ମଲାଭ କରିଥିବା ଚକ୍ଷୁହୀନ ବାବା ବେଙ୍ଗା, ତୃତୀୟରେ ଭାରତବର୍ଷର ଓଡ଼ିଶା ମାଟିରେ କଟକ ଜିଲ୍ଲା ଅନ୍ତର୍ଗତ 1482 ମସିହା ମାଘ ଶୁକ୍ଳ ଏକାଦଶୀ ବୁଧବାର ଦିନ ତିଳକଣା ବା ତ୍ରିପୁରା ଗାଁରେ ପ୍ରାପ୍ତ ସମୟରେ ଅଚ୍ୟୁତାନନ୍ଦ ଦାସ ଜନ୍ମଗ୍ରହଣ କରିଥିଲେ। ପରବର୍ତ୍ତୀ କାଳରେ ନେମାଳ ମଠରେ ରହି ଭବିଷ୍ୟବାଣୀ ପୁସ୍ତକ ଲେଖିଥିଲେ। ଆଜିକୁ ପ୍ରାୟ 1000 ବର୍ଷ ତଳର କଥା। କାହିଁକି ଏ ତିନି ମହାପୁରୁଷ ଭାରତବର୍ଷକୁ ଦେବଭୂମି ବୋଲି ବାଛି ନେଲେ? କ'ଣ ଏ ଦେବଭୂମିରେ କଳ୍କି ଅବତାର ହେବେ? ଏହା କେବେ ହେବେ? ଏ ବିଷୟବସ୍ତୁଟିକୁ ଆଲୋଚନା କରିବା ଆଜ୍ଞା। ମାର୍ଚ୍ଚ ମାସ 22 ତାରିଖ 2026, ନା ନଭେମ୍ବର 28 ତାରିଖ 2026, ନା 13 ଏପ୍ରିଲ 2029, ନା 2060? କ'ଣ ଏହାର ପ୍ରମାଣ? କାହିଁକି ମହାପୁରୁଷମାନେ ଭାରତବର୍ଷକୁ ଦେବଭୂମି ରୂପେ ବାଛି ନେଲେ? କ'ଣ ଏହାର ରହସ୍ୟ? ବୈଜ୍ଞାନିକ ମତ ଅନୁସାରେ ଏ ଅନନ୍ତ ବ୍ରହ୍ମାଣ୍ଡର ସମୁଦାୟ ଆୟୁଷ 13.7 ଆରବ ବର୍ଷ ବା 400 କୋଟି ବର୍ଷ, କିନ୍ତୁ ଆମ ଧରିତ୍ରୀ 4.6 ଆରବ ବର୍ଷ ବା 6 କୋଟି ବର୍ଷ। ଏହି 6 କୋଟି ବର୍ଷକୁ 4 କଳ୍ପରେ ବାଣ୍ଟି ଦିଆଗଲା। ସତ୍ୟ ଯୁଗରେ 17,96,000, ଦେବତାଙ୍କୁ 4,800 ଦିବ୍ୟ ବର୍ଷ। ସେହିପରି ତ୍ରେତୟା ଯୁଗ 12,88,000, ଦେବତାଙ୍କୁ 3,600 ଦିବ୍ୟ ବର୍ଷ। ଦ୍ୱାପର ଯୁଗ 8,40,000, ଦେବତାଙ୍କୁ 2,400 ଦିବ୍ୟ ବର୍ଷ। ସେହିପରି କଳିଯୁଗର ଆୟୁଷ ମାତ୍ର 4,32,000, ଦେବତାଙ୍କୁ ମାତ୍ର 1200 ଦିବ୍ୟ ବର୍ଷ। ଏହି 4 ଯୁଗ ମିଶିଲେ 4,32,00,000 ବର୍ଷ ହୁଏ, ଦେବତାଙ୍କୁ ମାତ୍ର 12,000 ଦିବ୍ୟ ବର୍ଷ ହୁଏ। ଏହାକୁ ମହାଯୁଗ କୁହାଯାଏ। କିନ୍ତୁ ଆମ ଧରିତ୍ରୀରେ 70,000 ବର୍ଷ ପୂର୍ବେ ମାନବର ଉତ୍ପତ୍ତି ହେଲା। ବହୁ ବର୍ଷ ପରେ ଦୁର୍ଭାଗ୍ୟ କାରଣରୁ ଜଳବାୟୁ ପରିବର୍ତ୍ତନ ହୋଇଗଲା। ୟୁରୋପୀୟ ପ୍ଲେଟ୍ ଏବଂ ଭାରତୀୟ ପ୍ଲେଟ୍ ଆକ୍ସିଡେଣ୍ଟ ଫଳରେ ଭୂଭାଗ ସବୁ ଅଲଗା ଅଲଗା ହୋଇଗଲା, ଯାହାଦ୍ୱାରା ଏହି ଆକ୍ସିଡେଣ୍ଟରୁ ହିମାଳୟ ପର୍ବତ ସୃଷ୍ଟି ହେଲା। ଏହି ହିମାଳୟ ପର୍ବତ ଆମ ଭାରତବର୍ଷ ପାଇଁ ଗର୍ବ ଓ ଗୌରବ ପାଲଟିଗଲା। ଏହି ହିମାଳୟ ମଧ୍ୟରୁ ସୃଷ୍ଟି ହେଲା 3ଟି ପବିତ୍ର ନଦୀ, ସିନ୍ଧୁ, ଗଙ୍ଗା ଓ ବ୍ରହ୍ମପୁତ୍ର। ଆଉ ଏକ ନଦୀ ଗୁପ୍ତ ରହସ୍ୟ ହୋଇ ରହିଗଲା, ଯାହାର ନାମ ସରସ୍ୱତୀ ନଦୀ। ସେହି ସରସ୍ୱତୀ ନଦୀ କୂଳରେ ପ୍ରାଚୀନ ଋଷିମାନେ ବସି ଋଗ୍ବେଦର ମନ୍ତ୍ର ସବୁ ଶ୍ରୁତି ମାଧ୍ୟମରେ ଆଦାନ ପ୍ରଦାନ କଲେ। ହିମାଳୟ ପର୍ବତରେ ଥିବା ଗୁପ୍ତ ଗୁମ୍ଫା ଓ ପବିତ୍ର ନଦୀ ଗଙ୍ଗା ବହିଥିବାରୁ ହିମାଳୟକୁ ଦେବାତ୍ମା ରୂପେ ପରିଘୋଷିତ କରାଗଲା। ସେଥିଯୋଗୁଁ ପୃଥିବୀର ଲୋକମାନେ ଜାଣିଲେ ଯେ ଭାରତରେ ଥିବା ହିମାଳୟ ଯଦି ଦେବାତ୍ମା ହୁଏ, ଭାରତବର୍ଷ ହେଉଛି ଦେବଭୂମି। ପବିତ୍ର ଦେବଭୂମିରେ ପରମବ୍ରହ୍ମ ବିଷ୍ଣୁ ଦୁଷ୍ଟ ବିନାଶ କରିବା ପାଇଁ ଅବତାର ନିଅନ୍ତି। ଏହାର ପ୍ରମାଣ ବେଦ, ବେଦାନ୍ତ, ଉପନିଷଦ ଓ ଦର୍ଶନ ସାହିତ୍ୟରେ ହିଁ ମିଳିଥାଏ। ଏହାଛଡ଼ା ମହାକାବ୍ୟ ରାମାୟଣ ଓ ମହାଭାରତ ଏବଂ ଶ୍ରୀକୃଷ୍ଣଙ୍କ ମୁଖ ନିଃସୃତ ବାଣୀ ଶ୍ରୀମଦ୍ ଭଗବତ ଗୀତା ପୃଥିବୀରେ ବିରଳ, ଯାହାଦ୍ୱାରା ଦେଶ ବିଦେଶରେ ପଢ଼ୁଥିବା ମହାପୁରୁଷମାନଙ୍କୁ ଚେତନା ଶକ୍ତି ଜାଗ୍ରତ କଲା। ଏହି ଚେତନା ଶକ୍ତି ଜାଗ୍ରତ ଫଳରେ ଅତୀତ, ବର୍ତ୍ତମାନ, ଭବିଷ୍ୟତକୁ ଦିବ୍ୟଚକ୍ଷୁ ଦ୍ୱାରା ଦେଶ ବିଦେଶର ମହାପୁରୁଷମାନେ ଭାରତବର୍ଷକୁ ଦେବଭୂମି ରୂପେ ବାଛି ନେଲେ। ପ୍ରଥମେ ଆମେ ଶୁଣିବା ଫ୍ରାନ୍ସରେ ଜନ୍ମଲାଭ କରିଥିବା ନାସ୍ତେଦମସ୍। ନାସ୍ତେଦମସ୍ ତାଙ୍କ ଜୀବନକାଳ ମଧ୍ୟରେ 1200ରୁ ଅଧିକ ଭବିଷ୍ୟବାଣୀ କରିଛନ୍ତି। ସେଥିମଧ୍ୟରୁ 500 ଭବିଷ୍ୟବାଣୀ ପୃଥିବୀବାସୀଙ୍କୁ ସତର୍କ ଦେଇସାରିଛି। ତାଙ୍କ ଭବିଷ୍ୟବାଣୀ 75% ସତ ବୋଲି ପ୍ରମାଣିତ ହୋଇସାରିଛି। ନାସ୍ତେଦମସଙ୍କର ପ୍ରଥମ ସଂସ୍କରଣ 1555ରେ ପ୍ରକାଶିତ ହେଲା ପରେ ଏ ପୃଥିବୀରେ ଆତଙ୍କ ଓ ଭୟ ସୃଷ୍ଟି କଲା। ସେହି 800 ଭବିଷ୍ୟବାଣୀରୁ 35ରୁ 45 ପେଜରେ ଭାରତବର୍ଷର ଭବିଷ୍ୟବାଣୀ ଜନସମକ୍ଷକୁ ଆସିଲା। ନାସ୍ତେଦମସ୍ ଲେଖିଥିଲେ, ଭାରତର ହିମାଳୟ ପର୍ବତ ପାଖରେ ଏଭଳି ଏକ ଗୁପ୍ତ ସ୍ଥାନ ଅଛି, ଯାହାକୁ ଆଜି ପର୍ଯ୍ୟନ୍ତ ବୈଜ୍ଞାନିକମାନେ ସ୍ଥିର କରିପାରିନାହାନ୍ତି। ସେହି ସ୍ଥାନ ଅରୁଣାଚଳ ପ୍ରଦେଶରୁ ତିବ୍ବତ ପର୍ଯ୍ୟନ୍ତ ଲାଗି ରହିଛି। ଅନୁସନ୍ଧାନରୁ ଜଣାପଡ଼ିଲା ଯେ ସେ ସ୍ଥାନର ନାମ ଜ୍ଞାନଗଞ୍ଜ ମଠ। ସେହି ସ୍ଥାନରେ ସିଦ୍ଧ ସାଧୁମାନେ ନିରନ୍ତର ପରମବ୍ରହ୍ମକୁ ଧ୍ୟାନ କରିଥାନ୍ତି। ସେ ସ୍ଥାନକୁ ଯେଉଁ ପୁଣ୍ୟମାନ ବ୍ୟକ୍ତି ଯିବ, ସେଠାରେ ଅମର ହୋଇଯିବ। ସେହି ସ୍ଥାନରେ କେବଳ ସିଦ୍ଧ ସାଧୁ ଓ ମହାପୁରୁଷମାନେ ହିଁ ଯାଇଥାନ୍ତି। ଦ୍ୱିତୀୟରେ ଲେଖିଲେ, ତୃତୀୟ ବିଶ୍ୱଯୁଦ୍ଧ ସମୟରେ ମହାକାଶରୁ ଧୂମକେତୁ ପଡ଼ିବ, ଯାହାଦ୍ୱାରା ଜାପାନରେ ଥିବା ପ୍ରଶାନ୍ତ ମହାସାଗରରେ ସୁନାମି ଅତି ଭୟଙ୍କର ହେବ। 500 ମିଟରରୁ ଅଧିକ ବେଗରେ ଜୁଆର ମାଡ଼ି ଆସିବ। 7 ଦିନ ପର୍ଯ୍ୟନ୍ତ ଅନ୍ଧାର ହୋଇଯିବ। ହଁ ଆଜ୍ଞା, ଏହା ଥିଲା ନାସ୍ତେଦମସଙ୍କ ଭବିଷ୍ୟବାଣୀ। ଭାରତବର୍ଷ ପାଇଁ ସତର୍କ ସୂଚନା। ଭାରତବର୍ଷର ଅନ୍ତିମ ରାଜା ହେବେ ପଞ୍ଚନଦୀର ମଧ୍ୟମ ସ୍ଥାନରେ, ଯାହାକି ପଞ୍ଜାବ ରାଜ୍ୟରେ ଅବସ୍ଥିତ।
ରାଜାଙ୍କର ଜନ୍ମ କେବଳ ମଧ୍ୟବିତ୍ତ ପରିବାରରେ ହେବ। ରାଜାଙ୍କର ନାମ କ'ଣ ହେବ ସଠିକ୍ ପ୍ରମାଣ ମିଳିନାହିଁ। ନାସ୍ତେଦମସଙ୍କ ଲେଖାରେ ସାଇରନ୍ ବୋଲି ଲେଖା ଅଛି। ସାଇରନ୍ର ମାନେ କ'ଣ? ହଁ ଆଜ୍ଞା, ଏହା କମେଣ୍ଟ ବକ୍ସରେ ଏହାର ମତାମତ ନିଶ୍ଚୟ ଜଣାଇବେ। ଏବେ ଆଜ୍ଞା ଦ୍ୱିତୀୟରେ ଶୁଣିବା ବୁଲଗେରିଆରେ ଜନ୍ମଲାଭ କରିଥିବା ଚକ୍ଷୁହୀନ ବାବା ବେଙ୍ଗା। ତାଙ୍କ ଭବିଷ୍ୟବାଣୀକା କେତେ ଦୂର ସତ୍ୟ? ବାବା ବେଙ୍ଗା 100 ଭବିଷ୍ୟ କଥା କହିଛନ୍ତି। ସେଥିରୁ 85% ସତ ପ୍ରମାଣିତ ହୋଇସାରିଛି ବୋଲି ବହୁ ଦେଶର ଲୋକମାନେ କହିଥାନ୍ତି। ବାବା ବେଙ୍ଗା କହିଛନ୍ତି 2026ରୁ 2070 ପର୍ଯ୍ୟନ୍ତ ମାନବ ସଭ୍ୟତା ବଞ୍ଚି ରହିବ। ବାବା ବେଙ୍ଗା ଏଆଇକୁ ସୂଚନା ଦେଲେ। ଏଆଇର ଅର୍ଥ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ମାଧ୍ୟମରେ କହିଲେ ପୃଥିବୀର ମାନବ 2030ରେ ପ୍ରଥମେ ଶୁକ୍ର ଗ୍ରହରେ ପହଞ୍ଚିବ। ଏହା କେତେ ଦୂର ଯଥାର୍ଥ? ଆପଣମାନେ ଏହାର ମତାମତ ଜଣାଇବେ। ଯେଉଁ ଗ୍ରହରେ ହାଏଷ୍ଟ ଟେମ୍ପରେଚର 6000 ଡିଗ୍ରୀ ସେଲସିୟସ୍, ମାନବ ସେଠାକୁ 2030ରେ କିପରି ଯିବ? ନାସ୍ତେଦମସ ଲେଖିଲେ 5 ଅକ୍ଟୋବର 2026ରେ ପୃଥିବୀ 72 ଘଣ୍ଟା ପର୍ଯ୍ୟନ୍ତ ଅନ୍ଧକାର ହୋଇଯିବ। ବାବା ବେଙ୍ଗା ଭାରତବର୍ଷକୁ ଲକ୍ଷ୍ୟ କରି କହିଲେ ମାର୍ଚ୍ଚ ମାସରୁ ଏପ୍ରିଲ ମାସ ମଧ୍ୟରେ 2026 ମସିହାରେ ବସନ୍ତ ଋତୁରେ ପ୍ରଥମେ ପୂର୍ବ ପଟରୁ ଯୁଦ୍ଧ ଆରମ୍ଭ ହୋଇ ପଶ୍ଚିମ ପଟକୁ ସମ୍ପୂର୍ଣ୍ଣ ଧ୍ୱଂସ କରିଦେବ। ଖାସ୍ କରି ଓଡ଼ିଶାରୁ ଯୁଦ୍ଧ ଆରମ୍ଭ ହୋଇ ଗୁଜୁରାଟ ଓ ରାଜସ୍ଥାନ ପର୍ଯ୍ୟନ୍ତ ବ୍ୟାପିଯିବ। ଦ୍ୱିତୀୟରେ ଚାଇନାରୁ ଏହି ଯୁଦ୍ଧ ସଂଘର୍ଷ ହୋଇ ସିଧା ରୁଷ ଓ ଆମେରିକା ପର୍ଯ୍ୟନ୍ତ ବ୍ୟାପିଯିବ। ଏହାପରେ ତୃତୀୟ ବିଶ୍ୱଯୁଦ୍ଧ ସୁନିଶ୍ଚିତ। ଏହି ସମୟରେ 2026ରେ ମହାକାଶରୁ ଏକ ଦିବ୍ୟଯାନରେ ଏଲିୟନମାନେ ଆସି ସିଧାସିଧି ପୃଥିବୀ ଲୋକ ସହ ସମ୍ପର୍କ ରଖିବେ। ଏହା କେତେ ଦୂର ସତ୍ୟାସତ୍ୟ? କମେଣ୍ଟ ବକ୍ସରେ ନିଶ୍ଚୟ ଏହାର ମତାମତ ଜଣାଇବେ। ତୃତୀୟରେ ଶୁଣିବା ଆମ ଓଡ଼ିଶାରେ ଜନ୍ମଲାଭ କରିଥିବା ଜଗଜନ୍ମ ମହାପୁରୁଷ ଅଚ୍ୟୁତାନନ୍ଦ ଦାସଙ୍କର ଭବିଷ୍ୟମାଳିକା। 1 ଲକ୍ଷ ଗ୍ରନ୍ଥ ମଧ୍ୟରୁ 2500 ଗ୍ରନ୍ଥ କେବଳ ଭବିଷ୍ୟମାଳିକା। 90% ଏହା ସତ୍ୟ ହୋଇସାରିଛି। ସବୁ ସତ୍ୟ ମଧ୍ୟରୁ 3ଟି ସତ୍ୟ ପ୍ରଧାନ। ସେ କହିଥିଲେ 2019ରେ ଅଜଣା ମହାମାରୀ ଆସିବ। ଅଜଣା ମହାମାରୀ ଆସିଲା। କରୋନା ଭଳି ଭାଇରସ ସାରା ପୃଥିବୀକୁ ଦୋହଲାଇ ଦେଲା। 15% ଲୋକ ମୃତ୍ୟୁବରଣ କଲେ। ଦ୍ୱିତୀୟରେ କହିଥିଲେ 2022ରେ ଏ ପୃଥିବୀରେ ଏକ ବିରାଟ ଶକ୍ତିଶାଳୀ ଦେଶ ଯୁଦ୍ଧ କରିବ। ଏହା ମଧ୍ୟ ସତ୍ୟ ହେଲା। ରୁଷ ଓ ୟୁକ୍ରେନ୍ର ଯୁଦ୍ଧ ଆଜି ପର୍ଯ୍ୟନ୍ତ ମଧ୍ୟ ଚାଲୁ ରହିଛି। ତୃତୀୟରେ ଲେଖିଲେ ଆକାଶରେ 2ଟା ସୂର୍ଯ୍ୟ ଉଦୟ ହେବ। ଏହା ମଧ୍ୟ ସତ୍ୟ ହେଲା। ଗୋଟିଏ ତ ସୂର୍ଯ୍ୟ ଦେଖୁଛନ୍ତି, ଆଉ ଗୋଟିଏ ସୂର୍ଯ୍ୟ କିଏ? ହଁ ଆଜ୍ଞା, ଅଚ୍ୟୁତାନନ୍ଦ ଦାସ ଲେଖିଲେ 2026ରୁ 2029 ମଧ୍ୟରେ ଆଉ ଏକ ସୂର୍ଯ୍ୟ ଉଦୟ ହେବ। ବୈଜ୍ଞାନିକ ସେହି ଦିନରୁ ଅନୁସନ୍ଧାନରେ ଲାଗି ପଡ଼ିଥିଲେ। ଆବିଷ୍କାର ମଧ୍ୟ କରିଦେଲେ। 2004 ମସିହାରେ ଏକ ଏଷ୍ଟ୍ରଏଡ୍ ପୃଥିବୀକୁ ପରିକ୍ରମା କରିବ। କେଉଁ ଦିନ କରିବ ନା 13 ଏପ୍ରିଲ 2029 ମସିହାରେ ପୃଥିବୀକୁ ପରିକ୍ରମା କରିବ, ଯାହାଦ୍ୱାରା ପୃଥିବୀ ଏହି ଏଷ୍ଟ୍ରଏଡ୍ରେ 2 ଗୁଣ ଉଜ୍ଜ୍ୱଳ ଆଲୋକ ପ୍ରଦାନ କରିବ। ସୂର୍ଯ୍ୟ ଭଳି ଉଜ୍ଜ୍ୱଳ ଦେଖାହେବ। ଏହି ଏଷ୍ଟ୍ରଏଡ୍ ଆଟଲାଣ୍ଟିକ୍ ମହାସାଗର ପାର କରି ଆଫ୍ରିକା ମହାଦେଶ ଦେଇ ଗତି କରିବାକୁ ମାତ୍ର 1 ଘଣ୍ଟା ସମୟ ଲାଗିବ। 36,000 ବା 22,370 ମାଇଲ ଦୂରରେ ଅତିକ୍ରମ କରିବ। ଦୁର୍ଭାଗ୍ୟବଶତଃ ଯଦି ପୃଥିବୀରେ ମାଧ୍ୟାକର୍ଷଣ ଭିତରକୁ ପଶିଯାଏ, ତାହେଲେ ଅଷ୍ଟ୍ରେଲିଆ ବା ଲଣ୍ଡନ ସହରରେ ପଡ଼ିବ। ପୃଥିବୀରେ ଧମାକା ଏତେ ଜୋରରେ ହେବ ଯେ ସମ୍ପୂର୍ଣ୍ଣ ପ୍ରାଣୀଜଗତ ଧ୍ୱଂସ ପାଇଯିବ। ଯେପରି ଆଗରୁ ମେସୋଜୋଇକ୍ ଯୁଗରେ ଧୂମକେତୁ ଧମାକା ଦ୍ୱାରା ଡାଇନୋସର ଭଳି ବିରାଟକାୟ ଜୀବ ଧ୍ୱଂସ ପାଇଯାଇଥିଲା। ଏହି ଏଷ୍ଟ୍ରଏଡ୍ର ଲମ୍ବ 370 ମିଟର ହେବ ବୋଲି ବୈଜ୍ଞାନିକମାନେ ଅନୁମାନ କରିଛନ୍ତି। ଏହି କଥା ଅଚ୍ୟୁତାନନ୍ଦ ଦାସ 1000 ବର୍ଷ ତଳରୁ ତାଙ୍କ ଭବିଷ୍ୟମାଳିକାରେ ଲେଖିଯାଇଛନ୍ତି। ଆକାଶରେ 2ଟା ସୂର୍ଯ୍ୟ ଉଦୟ ହେବ। ଚତୁର୍ଥରେ ଲେଖିଲେ ପୁରୀ ଜଗନ୍ନାଥ ପାଖରେ ଯେଉଁଦିନ ପିପଳ ବୃକ୍ଷ ଉପୁଡ଼ି ପଡ଼ିବ, ଏ ପୃଥିବୀ ବିନାଶ ସୁନିଶ୍ଚିତ। ପଞ୍ଚମରେ ଲେଖିଲେ ଶନି ଗ୍ରହ ଯେତେବେଳେ କୁମ୍ଭ ରାଶିରେ ପ୍ରବେଶ କରିବ, ସେତେବେଳେ ତୃତୀୟ ବିଶ୍ୱଯୁଦ୍ଧ ସୁନିଶ୍ଚିତ। 13 ନଭେମ୍ବର 2026ରେ ବଦ୍ରିନାଥରେ ଥିବା ହର ପର୍ବତ ଆପେ ଆପେ ଯେଉଁଦିନ ମିଶିଯିବ, ଏହା ପ୍ରଭାବରେ ଭୂମିକମ୍ପ ସବୁଆଡ଼େ ଖେଳିଯିବ। ଜାଣିବ କଳିଯୁଗର ଅନ୍ତ ସୁନିଶ୍ଚିତ। ଏବେ କୁହନ୍ତୁ ଆଜ୍ଞା, ଏ କେତେ ଦୂର ସତ୍ୟ ହେବ? କମେଣ୍ଟ ବକ୍ସରେ ନିଶ୍ଚୟ ଏହାର ମତାମତ ଜଣାଇବେ। ଚତୁର୍ଥରେ କେଉଁ ମହାନ ବ୍ୟକ୍ତି କହିଥିଲେ 2060 ମସିହାରେ କଳିଯୁଗ ଶେଷ ହେବ ବା ପୃଥିବୀ ଧ୍ୱଂସ ପାଇଯିବ? 1704 ମସିହାରେ ସାର୍ ଆଇଜାକ୍ ନ୍ୟୁଟନ କହିଥିଲେ ପୃଥିବୀର ଗତି କମିଯିବ। ଦ୍ୱିତୀୟରେ ନ୍ୟୁଟନ କହିଥିଲେ ଦ ନ୍ୟୁଟନ ପେପର୍ସ ସାର୍ ଡେ ପୁସ୍ତକରେ ନ୍ୟୁଟନ 1727 ମସିହାରେ ଲେଖିଲେ ପୃଥିବୀର ଚୁମ୍ବକୀୟ ଶକ୍ତି ହ୍ରାସ ପାଇବ। ଚୁମ୍ବକୀୟ ଶକ୍ତି ହ୍ରାସ ପାଇଲେ ପୃଥିବୀର ଘୂର୍ଣ୍ଣନ ଶକ୍ତି କମିଯିବ, ଲୋ ଗ୍ରାଭିଟେସନ ହୋଇଯିବ ବା ମାଧ୍ୟାକର୍ଷଣ ଶକ୍ତି କମିଯିବ। 2050ରୁ 2060 ଭିତରେ ଏପରି ଅଘଟନ କାର୍ଯ୍ୟ ପୃଥିବୀରେ ଦେଖାଯିବ, ଯାହାଦ୍ୱାରା ପୃଥିବୀ ଆପେ ଆପେ ଧ୍ୱଂସ ପାଇଯିବ। ଏହା କେତେ ଦୂର ସତ୍ୟ? ନିଶ୍ଚୟ ଏହାର ମତାମତ ଜଣାଇବେ। କାରଣ ଏହିପରି କେତେ କେତେ ଭବିଷ୍ୟବାଣୀ ବହୁ ମହାପୁରୁଷମାନେ କହିଥିଲେ, ତାହା ମିଥ୍ୟା ବୋଲି ପ୍ରମାଣିତ ହୋଇସାରିଛି। ପୃଥିବୀ ଆଜି ପର୍ଯ୍ୟନ୍ତ ତିଷ୍ଠି ରହିଛି। ସେଥିମଧ୍ୟରୁ ମୁଁ ଆପଣମାନଙ୍କୁ 2ଟିର ଉଦାହରଣ ଦେଉଛି। 5000 ବର୍ଷ ତଳର କଥା। ଉତ୍ତର ଆମେରିକାରେ ଥିବା ମାୟା ସଭ୍ୟତା
ସବୁ ସଭ୍ୟତା ମଧ୍ୟରୁ ମାୟା ସଭ୍ୟତା ଅତି ପୁରାତନ। ଖୋଲା ଆଖିରେ ଆକାଶରେ ଥିବା ସୂର୍ଯ୍ୟଚନ୍ଦ୍ର ତାରା ଗ୍ରହ ନକ୍ଷତ୍ରମାନଙ୍କର ଗଣନା କରିପାରୁଥିଲେ। ସମୟକୁ ସଠିକ୍ ଗଣନା କରିପାରୁଥିଲେ, ଯାହାଦ୍ୱାରା ସେମାନେ ଏ ପୃଥିବୀରେ ପ୍ରଥମ ମାୟା କ୍ୟାଲେଣ୍ଡର ପ୍ରକାଶିତ କରିଥିଲେ। ଏ ମାୟା କ୍ୟାଲେଣ୍ଡରରେ ଲେଖା ଥିଲା 21 ଡିସେମ୍ବର 2012 ମସିହାରେ ପୃଥିବୀ ଧ୍ୱଂସ ପାଇଯିବ। ଏହି 2012କୁ ନେଇ ହଲିଉଡ୍ ଫିଲ୍ମରୁ ବଲିଉଡ୍ ଫିଲ୍ମ ପର୍ଯ୍ୟନ୍ତ ଦେଶବାସୀଙ୍କୁ ଭୟ ଆତଙ୍କିତ ଖେଳାଇ ଦେଇଥିଲା, ଯାହାକି ମିଥ୍ୟା ବୋଲି ପ୍ରମାଣିତ ହେଲା। ଦ୍ୱିତୀୟରେ ଶୁଣିବା ମିଙ୍ଗ୍ ଚେନ୍ ତାଙ୍କ ପୁସ୍ତକରେ ଲେଖିଥିଲେ 25 ମାର୍ଚ୍ଚ 1988 ମସିହାରେ ଅନନ୍ତ ଗଗନରୁ ଈଶ୍ୱର ପୃଥିବୀକୁ ଅବତରଣ କରି ଦୁଷ୍ଟକୁ ବିନାଶ କରି ଧର୍ମ ସଂସ୍ଥାପନ କରିବେ। ଏହା କେଉଁ କାରଣ ପାଇଁ ଲେଖିଥିଲେ? ମିଙ୍ଗ୍ ଚେନ୍ ବୌଦ୍ଧ ଧର୍ମ ଓ ଖ୍ରୀଷ୍ଟ ଧର୍ମକୁ ଆଧାର କରି ଏହି କଥା ଲେଖିଥିଲେ, ଯାହାଫଳରେ ପୃଥିବୀର ସବୁ ଦେଶର ଲୋକମାନେ ଖାଇବା ପିଇବା ବନ୍ଦ କରିଦେଇଥିଲେ, ଘରୁ ପଦାକୁ ବାହାରୁ ନଥିଲେ। ମିଙ୍ଗ୍ ଚେନ୍ ତାଙ୍କ ପୁସ୍ତକ ଦ ଏଣ୍ଡ ଟାଇମ୍ସ ପ୍ରଫେସେସରେ ଲେଖିଥିଲେ 29 ଜୁଲାଇ 2016କୁ ପୃଥିବୀର ଚୁମ୍ବକୀୟ ଶକ୍ତି ସମ୍ପୂର୍ଣ୍ଣ ହ୍ରାସ ପାଇଯିବ, ଭୂମିକମ୍ପ ହେବ, ଉଲ୍କାପିଣ୍ଡ ପଡ଼ିବ। ଏହା ମଧ୍ୟ ମିଥ୍ୟା ବୋଲି ପ୍ରମାଣିତ ହେଲା। ପୁରାଣ ମତ ଅନୁସାରେ ଗରୁଡ଼ ପୁରାଣରେ ଲେଖା ଅଛି 4 ଯୁଗର କଥା। ଏହି 4 ଯୁଗରୁ କଳି ଯୁଗର କଥା ବିଶେଷ ବର୍ଣ୍ଣନା ରହିଛି। ବର୍ଣ୍ଣନା ଅଛି ହିନ୍ଦୁ ମହାସାଗରରେ ଧୂମକେତୁ ପଡ଼ିବ, ଯାହାଦ୍ୱାରା ଏ ପୃଥିବୀ ଅନ୍ଧକାର ଯୁଗ ହୋଇଯିବ। ଏହା କେବେ ହେବ? କୌଣସି ମସିହା ତାରିଖ ଲେଖା ହୋଇନାହିଁ। ଶେଷରେ ମୁଁ ଆପଣମାନଙ୍କୁ ଶ୍ରୀମଦ୍ ଭଗବତ ପୁରାଣର କଥା କହିବି। ଭଗବତର 12 ସ୍କନ୍ଧରେ ଶୁକଦେବ ମୁନି ରାଜା ପରୀକ୍ଷିତଙ୍କୁ କଳିଯୁଗର ବିନାଶ କଥା ବୁଝାଉଛନ୍ତି। ଶୁକମୁନି କହିଲେ, ହେ ରାଜନ୍, ଆପଣ ଜାଣିଛନ୍ତି ଏ ପୃଥିବୀ ଲୋକଙ୍କର ଆୟୁଷ ଏବେ କେତେ ଅଛି? କଳି ଶେଷରେ କେତେ ରହିବ? ଆପଣଙ୍କୁ ବୁଝାଉଛି। ପୃଥିବୀରେ ଥିବା ମାନବଙ୍କୁ 1 ମାସ ହେଲେ ପିତୃଲୋକଙ୍କୁ 1 ଦିନ ହୁଏ। ପୃଥିବୀରେ ମଣିଷକୁ 1 ବର୍ଷ ହେଲେ ଦେବତାଙ୍କୁ 1 ଦିନ ହୁଏ। ମଣିଷକୁ 30 ବର୍ଷ ହେଲେ ଦେବତାଙ୍କୁ 1 ମାସ ହୁଏ। ମଣିଷକୁ 365 ବର୍ଷ ହେଲେ ଦେବତାଙ୍କୁ 1 ଦିବ୍ୟ ବର୍ଷ ହୁଏ। ସେହିପରି ଏ ପୃଥିବୀରେ ଥିବା ମଣିଷକୁ 4,32,000 ବର୍ଷ ହେଲେ ଦେବତାଙ୍କୁ 12,000 ଦିବ୍ୟ ବର୍ଷ ହୁଏ। ଏହି 12,000 ଦିବ୍ୟ ବର୍ଷରେ ଗୋଟିଏ କଳିଯୁଗ ବିତିଯାଏ। ହେ ରାଜନ୍, ବର୍ତ୍ତମାନ କଳିଯୁଗ 5,125 ବର୍ଷ ବିତିଗଲାଣି। ଆଉ 4,26,875 ବର୍ଷ ବାକି ଅଛି। ହେ ରାଜନ୍, ଯେତେବେଳେ କଳିଯୁଗ ଅନ୍ତ ସମୟ 3 ରୁ 5 ବର୍ଷ ବାକି ଥିବ, ସେତେବେଳେ ପୃଥିବୀରେ ଥିବା ମଣିଷମାନଙ୍କର ଉଚ୍ଚତା କମିଯିବ ଏବଂ ଆୟୁଷ 25 ରୁ 35 ବର୍ଷ ହେବ। ପ୍ରତ୍ୟେକ ଜୀବ ନିଜ ଉଚ୍ଚତା ଠାରୁ ବହୁତ ଛୋଟ ହୋଇଯିବ। ଗାଈ ଓ ଛେଳି ଭଳିଆ ହୋଇଯିବ, ହାତୀ ଗାଈ ଭଳିଆ ହୋଇଯିବ, ମଣିଷ ବାମନ ହୋଇଯିବ। ଏ ଦୁନିଆଟା ସବୁ କିଛି ବଦଳିଯିବ। ଅଚାନକ ଭୂମିକମ୍ପ ହେବ, ଝଡ଼ ପବନ 300 ରୁ 600 କିଲୋମିଟର ବେଗରେ ବହି ଚାଲିବ, ମଣିଷ ଗଧ ପରି ହୋଇଯିବ, ବିଚାରଧାରା ବଦଳିଯିବ। 12 ବର୍ଷ ପର୍ଯ୍ୟନ୍ତ ଲଗାତାର ବର୍ଷା ହେବ ନାହିଁ। ଆକାଶରେ ବାଦଲ ଘୋଟି ଆସି ସମ୍ପୂର୍ଣ୍ଣ ଧରିତ୍ରୀକୁ ଅନ୍ଧକାର କରିଦେବ। ଏହି କଥା ଶୁକଦେବ ମୁନି ରାଜା ପରୀକ୍ଷିତଙ୍କୁ ଭାଗବତର 12 ସ୍କନ୍ଧରେ ବୁଝାଇଛନ୍ତି। ଏବେ ଆପଣମାନେ ବିଚାର କରନ୍ତୁ, ସେ ଦିନ କେବେ ଆସିବ? ମହାପୁରୁଷ ଅଚ୍ୟୁତାନନ୍ଦ ଦାସଙ୍କର ଭବିଷ୍ୟବାଣୀକା କେବେ ସତ ହେବ? ହଁ ଆଜ୍ଞା, ଆପଣମାନେ ଏହା କମେଣ୍ଟ ବକ୍ସରେ ନିଶ୍ଚୟ ମତାମତ ଜଣାଇବେ। ଚ୍ୟାନେଲଟିକୁ ଯଦି ନୂଆ କରି ଆସିଛନ୍ତି, ସବସ୍କ୍ରାଇବ୍ କରି ଅନ୍ୟ ଭିଡ଼ିଓମାନଙ୍କୁ ମଧ୍ୟ ଦେଖିନେବେ। ହଁ ଆଜ୍ଞା, ଭୁଲିବେ ନାହିଁ, ଲାଇକ୍ କରି ସେୟାର ହିଁ କରିଦେବେ। ଏଇଠାରୁ ଆମ ଆଲୋଚନାକୁ ଶେଷ କରିବା। ବିଦାୟ ଦିଅନ୍ତୁ। ନମସ୍କାର। ଜୟ ଜଗନ୍ନାଥ।